ନମସ୍କାର, ମୁଁ ଆଜି ଏଣ୍ଡୁରି ପିଠା ବନେଇବା ପାଇଁ ଯାଉଅଛି। ଏହି ଏଣ୍ଡୁରି ପିଠାକୁ ମୁଁ ହଳଦୀ ପତ୍ର ସାହାଯ୍ୟରେ ବନେଇବା ପାଇଁ ଯାଉଅଛି। ହଳଦୀ ପତ୍ର ଦେଇ ଏହି ପିଠାଟି ବନେଇଲେ ଏହାର ସ୍ୱାଦ ଦୁଇଗୁଣା ବଢ଼ିଯାଏ। ଏହି ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ତସଲା ନେଇଛି। ତା ଦେହରେ 500 ଗ୍ରାମ ଅରୁଆ ଚାଉଳ ନେଇଯାଉଛି, 100 ଗ୍ରାମ ବିରି ଡାଲି ନେଉଛି। ଅରୁଆ ଚାଉଳ ବିରି ଡାଲିଟିକୁ ମୁଁ ଭଲ ଭାବରେ ଧୋଇ ନେଇ ଆସିଛି। ଏବେ ଅଳ୍ପ କିଛି ପାଣି ଦେଇ ତାକୁ 4-5 ଘଣ୍ଟା ପାଇଁ ଭିଜେଇ ଦେବା। A few moments later. 5 ଘଣ୍ଟା ପରେ ଆମ ବିରି ଡାଲି ଚାଉଳଟି ଭଲ ଭାବରେ ଭିଜି ଯାଇଛି। ଏବେ ତାକୁ ଛାଙ୍କି ଗୋଟେ ଗ୍ରାଇଣ୍ଡର ଜାରରେ ନେଇଯିବା। ଏବେ ତା ଭିତରେ ଅଳ୍ପ କିଛି ପାଣି ଦେଇ ଦେଉଛି। ଏବେ ତାକୁ ପ୍ଲେନ୍ କରି ପେଷ୍ଟ କରିନେବା। ଗ୍ରାଇଣ୍ଡିଙ୍ଗ କରିଦେଇଥିବା ପିଠଉକୁ ଏବେ ଗୋଟେ ପାତ୍ରରେ ବାହାର କରିନେଉଛି। ଏହିପରି ଚାଉଳ ଆଉ ବିରିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ଏଇ ପିଠଉ ଭିତରେ ମୁଁ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଅଳ୍ପ କିଛି ଖାଇବା ସୋଡ଼ା ତା ଭିତରେ ଦେଇଦେଉଛି। ଖାଇବା ସୋଡ଼ା ଦେବା ଦ୍ୱାରା ଆମ ପିଠାଟି ବହୁତ ନରମ ହେବ। ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ପାଇଁ ତାକୁ ଢାଙ୍କି ଦେବା। ଗୋଟେ ନଡ଼ିଆକୁ ମୁଁ ଭଲ ଭାବରେ ଏଠି କୁରି ନେଇଛି। ଏବେ ଏଇ ନଡ଼ିଆଟିକୁ ପୁର ବନେଇବା ପାଇଁ ଚୁଲିରେ କଢ଼ା ବସେଇ ଦେଉଛି। କଢ଼ାଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ ଅଳ୍ପ କିଛି ଗୁଡ଼ ମୁଁ ତା ଭିତରେ ଦେଇଦେଉଛି। ଗୁଡ଼ଟିକୁ ଭଲ ଭାବରେ ମେଲ୍ଟ କରିଦେବା। ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହେଇଗଲାନି। ଏବେ କୁରି ରଖିଥିବା ନଡ଼ିଆକୁ ତା ଭିତରେ ଦେଇଦେବା। ନଡ଼ିଆ କୁରାଟିକୁ ଭଲ ଭାବରେ ଗୁଡ଼ ସହିତ ଗୋଳେଇ ଦେବା। ନଡ଼ିଆ ପୁରଟି ଆମର ଭଲ ଭାବରେ ହେଇ ଆସିଲାନି। ଏବେ 2ଟି ଗୁଜୁରାତି ମୁଁ ଭଲ ଭାବରେ ଗୁଣ୍ଡ କରି ନେଇ ଆସିଛି, ତାକୁ ତା ଭିତରେ ଦେଇଦେଉଛି। ଦେଇ ଭଲ ଭାବରେ ତାକୁ ଆଉ ଟିକେ ଗୋଳେଇ ଦେବା। ନଡ଼ିଆ କୁରାଟି ଆମର ଭଲ ଭାବରେ ହେଇଗଲାନି। ଏବେ ତାକୁ ଚୁଲିରୁ ଓହ୍ଲାଇ ଦେବା। ଏହି ପିଠାକୁ ସିଝେଇବା ପାଇଁ ମୁଁ ଏଠି ଗୋଟେ ଇଟଲି ଛାଞ୍ଚ ନେଇଛି। ଇଟଲି ଛାଞ୍ଚରେ ଅଳ୍ପ କିଛି ପାଣି ନେଇଛି। ସେଇ ପାଣିଟିକୁ ଗରମ କରିବା ପାଇଁ ମୁଁ ଚୁଲିରେ ବସେଇ ଦେଉଛି। ମୁଁ ଏଠି ଇଟଲି ଥାକ ନେଇଛି। ଏଇ ଥାକ ଦେହରେ ଭଲ ଭାବରେ ଘିଅ ଟିକେ ମାରିଦେବା। ମୁଁ ଏଠି ଗୋଟେ ହଳଦୀ ପତ୍ର ନେଇଛି। ହଳଦୀ ପତ୍ରରେ ଭଲ ଭାବରେ ଘିଅ ଟିକେ ମାରିଦେବା। ଏହି ଘିଅ ଲଗାଇବା ଦ୍ୱାରା ପିଠାଟି ଆମର ବହୁତ ସ୍ୱାଦ ଲାଗିବ ଖାଇବା ପାଇଁ, ପତର ବି ଲାଗିବନି, ଭଲ ଭାବରେ ବାହାରିଯିବ। ଏହିପରି ସବୁ ହଳଦୀ ପତ୍ର ଗୁଡ଼ିକରେ ମୁଁ ଘିଅ ଲଗାଇ ଦେଉଛି। ମୁଁ ଏଠି ଗୋଟେ ହଳଦୀ ପତ୍ର ନେଇଛି। ଏହି ହଳଦୀ ପତ୍ରରେ ଅଳ୍ପ କିଛି ପିଠଉ ଦେଇ ଦେଉଛି। ଏବେ ଅଳ୍ପ କିଛି ପୁର ନେଇ ତା ଭିତରେ ଦେଇ ଦେଉଛି। ପତ୍ରଟିକୁ ଏହିପରି ଭାବରେ ଚାପିଦେବା। ଏହି ପିଠାଟିକୁ ଏବେ ମୁଁ ଇଟିଲି ଛାଞ୍ଚ ଉପରେ ରଖିଦେଉଛି। ଏହିପରି ଭାବରେ ସବୁ ପିଠା ଗୁଡ଼ିକୁ ମୁଁ ବନେଇ ନେଇଛି। ଏବେ ପାଣି ଆମର ଭଲ ଭାବରେ ଫୁଟିଗଲାନି। ଏବେ ଇଟଲି ଥାକରେ ସଜେଇ ରଖିଥିବା ପିଠା ଗୁଡ଼ିକୁ ମୁଁ ତା ଭିତରେ ରଖିଦେଉଛି। ଏବେ ସିଝିବା ପାଇଁ କିଛି ସମୟ ପାଇଁ ଢାଙ୍କିଦେବା। A few moments later. 20 minute ପରେ ଢାଙ୍କୁଣୀଟି ବାହାର କରିଦେବା। ପିଠା ଗୁଡ଼ିକ ଆମର ଭଲ ଭାବରେ ସିଝିଗଲାନି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିନେବା। ସବୁ ପିଠା ଗୁଡ଼ିକୁ ମୁଁ ଗୋଟେ ପାତ୍ରରେ ବାହାର କରିନେଇଛି। ଏବେ ପିଠା ଗୁଡ଼ିକ ଦେହରେ ହଳଦୀ ପତ୍ର ଗୁଡ଼ିକୁ ବାହାର କରିଦେବା। ପିଠାଟି ଆମର ବହୁତ ନରମ ହେଇଛି। ଦେଖନ୍ତୁ, ଆମ ପିଠାଟି କେତେ ସୁନ୍ଦର ଭାବେ ହେଇଛି, କେତେ ସୁନ୍ଦର ବାସ୍ନା ବି ହେଉଛି। ଦେଖିଲା ବେଳକୁ ବି ଲୋଭ ହେଉଛି ଖାଇବା ପାଇଁ। ଏହିପରି ଏଣ୍ଡୁରି ପିଠା ଆପଣ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।